ନମସ୍କାର ସାଙ୍ଗମାନେ, ଦେଖନ୍ତୁ ମୋର ଏଇ କାଠ ଚମ୍ପା, ପୁରା ଧଳା କାଠ ଚମ୍ପା। ମୁଁ ସବୁ କାଠ ଚମ୍ପାକୁ ରିପୋର୍ଟ କରିଦେଇଥିଲି, କିନ୍ତୁ ବ୍ୟସ୍ତତା ସକାଶେ ଏଇ କାଠ ଚମ୍ପାକୁ ରିପୋର୍ଟ କରିପାରିନି। ଦେଖନ୍ତୁ କେତେ ବଡ଼ ହେଇଯାଇଛି। ଟବ୍ରେ ଯେଉଁ କୁଣ୍ଡିଆରେ ପାଣି ଦେଲେ ପାଣି ରହୁନି। ଦୁଇ ଚାରି ମାନେ ପାଣି ସକାଳେ ପାଣି ଦେବି, ଘଣ୍ଟାଏ ଦୁଇ ଘଣ୍ଟା ଭିତରେ ପାଣି ଶୁଖିଯାଉଛି। ମାନେ ପୁରା ଟୋଟାଲି ଗଛରେ ବି ଏଇ ଦେଖନ୍ତୁ ଫୁଲ ପୁରା ଶୁଖେଇ ଦେଉଛି। ମାନେ ମିନିମମ୍ 2-3 ଦିନ ରହିବା କଥା କାଠ ଚମ୍ପାର ଫୁଲ, କିନ୍ତୁ ମୁଁ ପାଣି ଏ ଯେଉଁ ରିପୋର୍ଟ କରିନଥିଲି ବୋଲି ଦେଖନ୍ତୁ ପୁରା ଶୁଖିଯାଉଛି, ଫୁଲ ଗୁରା ପଡ଼ିଯାଉଛି। ମୁଁ ଆକୁ ତ ଏବେ ପୁରା ଫୁଲ୍ ବ୍ଲୁମିଂ ଟାଇମ୍, ଆକୁ ତ ଏବେ ରିପୋର୍ଟ କରିହେବନି। କରିବ ମାନେ ଗଛ ଫୁଲ ଦେବନି ବର୍ଷ ଆଉ। ସେଇଥିପାଇଁ ଆକୁ ମୁଁ ହାଲକା ପରିଚର୍ଯା ଟିକେ କରିଦେବି, ପୁରା ମୂଳରୁ ତା ମାଟି ଅଧିକାରୁ ଅଧିକା ଉଠେଇଦେବି। ମୁଁ କେତେ ଗହୀରରେ ମାଟି ଉଠେଇ ଦେଇଛି, କେତେ ଚେର ଦେଖନ୍ତୁ ଖାଲି କେତେ ଚେର। ସବୁଠୁ ଆକୁ ମୁଁ କ'ଣ କରିବି, ଆକୁ ମୁଁ ଦେଇଦେବି ଗୋବର ଖତ। ମୁଁ ଆଉ ନୂଆ ମାଟି ୟୁଜ୍ କଲିନି, ଏଇ ମାଟିରେ କରିଦେବି। ଦେଇଦେଲି ଗୋବର ଖତ, ତାପରେ ଦେବି 8ରୁ 10 ଦାନା ସିୱିଡ଼। ସବୁଠୁ ତାପରେ ଦେବି ମୋ ଯେଉଁ ମିକ୍ସ ଫର୍ଟିଲାଇଜରୁ ଦେବି ଅଳ୍ପ ଟିକେ। ଆଉ ପୋଟାସିୟମ ପାଇଁ ଦେବି କଦଳୀ ଚୋପା। ଆଉ ଗଛ ଭଲ ଗ୍ରୋଥ ପାଇଁ, ମାନେ ଭଲ ନ୍ୟୁଟ୍ରିସନ୍ ନେବା ପାଇଁ ଦେବି ଆମର ଯେଉଁ କ'ଣ କ'ଣ କହନ୍ତି ହ୍ୟୁମିକ୍ ଆସିଡ଼। ହ୍ୟୁମିକ୍ ଆସିଡ଼ ଟିକେ ଦେଇଦେବି। ଦେଇକି ଆକୁ ମାଟି ଫିଲପକୁ ମାକୁ ଭଲକି ମିକ୍ସ କରିଦେଇକି ପୁଣି ନଗେଇଦେବି। ମାଟିଟିକୁ ମୁଁ ଭଲକି ମିକ୍ସ କରିଦେଇଛି। ଏବେ କ'ଣ କରିବି, ତାକୁ ଫିଲଅପ୍ କରିଦେବି। କେତେ ଚେର ବାହାରିଛି ଦେଖନ୍ତୁ। ଦେଖନ୍ତୁ ତାକୁ ମୁଁ ଭଲକି ଚାପିକି ଲୋଡ଼ କରିଦେବି। କରିଦେଇକି ବୁଡ଼େଇକି ପାଣି ପୁରେଇଦେବି, ପୁରା ପୁରା ବୁଡ଼େଇକି ପାଣି ଦେବି। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।